Gonna deny. ମ୍ୟାମ୍ ବଜରାଜ ନଗରରୁ ଆସିଥିଲେ, ତାଙ୍କର ଆଜି ଲାଷ୍ଟ ସେସନ୍ 10ଟା ସେସନ୍ ସରିଯାଇଛି। ତାଙ୍କୁ ପଚାରି ବୁଝିବା କି ଫାର୍ଷ୍ଟ ଦିନରେ କେମିତି ପେନ୍ ଥିଲା ଏବଂ କେମିତି ରିଲିଫ୍ ହେଇଯାଇଛି ସେ ବିଷୟରେ ମ୍ୟାମ୍ କହିବେ। ମ୍ୟାମ୍ ଆଗରୁ କେମିତି ପେନ୍ ଥିଲା ଆପଣଙ୍କର? ଫାର୍ଷ୍ଟ ଦିନରେ ପୁରା ହାତ ବହୁତ ପେନ୍ ଥିଲା, ଏବେ 5 ଦିନ ପରେ ମୋ ହାତ ଗୋଡ଼ ପୁରା ଫ୍ରି ଲାଗୁଛି। ହଁ, ବହୁତ ଭଲ ଲାଗୁଛି। ଆଗରୁ ଯେମିତି ଚାଲିବାରେ ଅସୁବିଧା ହେଉଥିଲା, ଏବେ ସେମିତି କିଛି ଏବେ ପୁରା ରିଲାକ୍ସ ହେଇଯାଇଛି। ଆଉ ଯେଉଁମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ସମସ୍ତଙ୍କୁ କହୁଛି, ଯାହାର ଅସୁବିଧା ହେଉଛି ସେ ଅମିତ ଜୀ ଅସୀମ ଜୀ ସ୍ୱାଇଙ୍କ ପାଖକୁ ଆସୁଛି, ପୁରା ଟ୍ରିଟମେଣ୍ଟ ଫ୍ରି ହେଇଯିବି। ଥ୍ୟାଙ୍କ ୟୁ।